ତମେ ଦେଖିବ ବୋଉଙ୍କ ପାଖରୁ ମୁଁ ସବୁ କାମ ଶିଖିଯିବି। ଆଉ ତମେ ବି ତ ମୋ ପାଖରେ ଅଛ ନା, ଯୋଉ କାମ ଶିଖି ନ ପାରିବି ତମେ ଶିଖେଇଦେବ। କ'ଣ ଶିଖେଇଦେବ ନା? ତମେ ମୋ ଉପରେ ଭରସା କରି ବୋଉଙ୍କ ବିଶ୍ୱାସ ହରେଇଛ, ମୁଁ ତମ ଭରସାକୁ କେବେ ବି ଭାଙ୍ଗିବାକୁ ଦେବିନି। ତମେ ଦେଖିବ ଆଜି ନହେଲେ କାଲି ବୋଉ ନିଶ୍ଚୟ ବୁଝିପାରିବେ ଯେ ତାଙ୍କ ପୁଅ କିଛି ବି ଭୁଲ କରିନାହାନ୍ତି। ସବୁ ପରିସ୍ଥିତିରେ ତମେ ଯେମିତି ମୋତେ ସପୋର୍ଟ କରୁଛ ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି। ମୋ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା। ଋଣୀ ତ ମୁଁ ତମ ପାଖରେ ରହିବି ଶିଖା, କାହିଁକି ନା ତମେ ନଥିଲେ ବୋଉ ମୋ ଭିତରେ ଥିବା ଦୂରତା ଏତେ ସହଜରେ କମିନଥାନ୍ତା। ମୁଁ ଜାଣିଛି ତମେ ହିଁ ବାଟୁଳିକୁ ଫୋନ୍ କରିବା ପାଇଁ ମନା କରିଥିଲ, ତମେ ହିଁ ବୁଦ୍ଧି ଲଗେଇ ବୋଉ ହାତରେ ମିଠା ତିଆରି କରାଇଥିଲ, ଆଉ ତମେ ଭାବୁଥିଲ ମୁଁ ଜାଣିପାରିବିନି। ହେଲେ ମୁଁ ସବୁ ଜାଣିଥିଲି ଶିଖା।